2015-16ରେ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ ଯେ ଆସନ୍ତା 2022 ମସିହା ସୁଦ୍ଧା ସମସ୍ତଙ୍କର ମାଟି ଘର ପକ୍କା ଘର ହେବ। ସେଇ ହିସାବରେ ଆମର ବୌଦ୍ଧ ଜିଲ୍ଲାରେ ଯେତେ ଗୁଡ଼ିଏ କାମ ହେଲା, ସେ ଭିତରୁ 2015-16ରୁ 20 ଭିତରେ ଆମ ପାଖରେ ଯେଉଁ ତଥ୍ୟ ଉପଲବ୍ଧ ଥିଲା, 27ଟି ଘର ଚୋରି ହେଇଛି। ତାକୁ ଉଦ୍ଧାର କରିବା ପାଇଁ ଗୋଟେ ଦିନ ଅନଶନ କରାଗଲା 11/1/2020 ମସିହାରେ। 2 ବର୍ଷ ହେଲା। 2 ବର୍ଷ ଭିତରେ ଆମର ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ମୃତ ଲୋକଙ୍କ ନାଁରେ କେମିତି ଘର କଲ, ଜୀବିତ ଲୋକକୁ କେମିତି ମୃତ କରିକି ତାକୁ ଘର ଆଉ ଜଣକୁ ଦେଲ। ବିଭିନ୍ନ ପ୍ରକାର ସବୁ ତଥ୍ୟ ଏଗୁଡ଼ାକ ସବୁ ଉପଲବ୍ଧ କରିକିରି ଆମେ ପ୍ରାୟ 27 ପୃଷ୍ଠାର ତାର ନକଲ ସହିତ ତାକୁ ଯୋଡ଼ିକିରି ପ୍ରମାଣ ସହିତ ଦେଇଥିଲୁ ଜିଲ୍ଲାପାଳଙ୍କୁ ଏବଂ ଅନଶନରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ 15 ଦିନ ଭିତରେ ଆମେ ସମାଧାନ କରିବୁ ବୋଲିକିରି। 2 ବର୍ଷ ବିତିଲା। ତିନି ତିନି ଥର ଆମେ କହିଲୁଣି, ମାନେ ଲିଖିତ ମଧ୍ୟ ଦିଆଗଲାଣି। ଭୁବନେଶ୍ୱରରେ ମଧ୍ୟ ଲିଖିତ ପଞ୍ଚାୟତିରାଜ ବିଭାଗକୁ ଦିଆହେଇଛି, ତାର ଚିଠି ମଧ୍ୟ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ 27ଟି ଘର ଚୋର ପ୍ରକଳ୍ପ ନିର୍ଦ୍ଦେଶକ ବର୍ତ୍ତମାନ ଯେ ଚିଫ୍ ଚିଫ୍ ଅଫିସର ହେଇଛନ୍ତି, ମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ବାରମ୍ବାର ଦେଖାଗଲେ, ସାକ୍ଷାତ କଲେ, କଥା ହେଲେ, କେବଳ କଥାରେ ନା ନାମକୁ ମାତ୍ର କହୁଛନ୍ତି ଯେ ଆମର ତଦନ୍ତ ଚାଲିଛି। ମାନେ 2 ବର୍ଷ କାଳ ଜଣେ ଏପିଡ଼ି ବି ପୋଷ୍ଟିଂ ଅଛନ୍ତି ରୁରାଲ ହାଉସିଂର, ସେ ଏପର୍ଯ୍ୟନ୍ତ ବି ତଦନ୍ତ କରିବା ପାଇଁ ମାନେ ଚାହୁଁନାହାନ୍ତି। ନା କ'ଣ ସେଥିରେ ରହସ୍ୟ ରହିଛି, ନା ସେଥିରେ ବିଡ଼ିଓ ମାନେ ଇନଭଲ୍ଭ ଅଛନ୍ତି। ମାନେ 27 ଦିନରେ 1,20,000 ଟଙ୍କା ଉଠେଇଲେ। ଜଣେ 73 ବର୍ଷର ବୃଦ୍ଧ ରବି କୁମ୍ଭାର କଣ୍ଟାମାଳର, ତାଙ୍କର ବି ଏପର୍ଯ୍ୟନ୍ତ କୌଣସି ତଥ୍ୟ ଏପର୍ଯ୍ୟନ୍ତ ପାଉନାହାନ୍ତି। ତେଣୁ ବର୍ତ୍ତମାନ ମୋର ଏଇ ଅଭିଯୋଗ ହେଲା ଯେ ଜିଲ୍ଲା ପ୍ରଶାସନ କରୁଛି କ'ଣ? ପ୍ରକଳ୍ପ ନିର୍ଦ୍ଦେଶକ ସେ ସମୟରେ ଯାଇଥିଲେ, ବର୍ତ୍ତମାନ ଯେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଜିଲ୍ଲା ପରିଷଦର, ସେ ବର୍ତ୍ତମାନ କରୁଛନ୍ତି କ'ଣ? ଆଉ କେତେ ଦିନ ଭିତରେ ଏଇ 27ଟି ଗରିବ ଲୋକ, ବୃଦ୍ଧ, ବୃଦ୍ଧା, ବିଧବା, ଅସହାୟ ବିଧବା, ଯେଉଁମାନେ ଯେଉଁମାନେ କି ମାନେ ପାଇବା କଥା ଯୋଗ୍ୟ, ସେମାନଙ୍କର ଘର ଯେଉଁ ଚୋରି ହେଇଛି, କେବେ ଉଦ୍ଧାର କରିକିରି ଫେରାଇବେ? ଏହି ପ୍ରଶ୍ନ ସହିତ ମୁଁ କେଦାରନାଥ ସାହୁ, ସାମାଜିକ କର୍ମୀ। ଧନ୍ୟବାଦ।